ନାସାର ଜାଣିବା ପୂର୍ବରୁ ଆମ ପୂର୍ବପୁରୁଷଙ୍କୁ ବହୁତ କଥା ଜାଣିଥିଲେ। ଯେପରି ସୂର୍ଯ୍ୟଙ୍କ ଠାରୁ ଯେଉଁ ସାତଟା କିରଣ ଆସେ, ସାତଟାର ରଙ୍ଗକୁ ନାଁ ଦିଆଗଲା ରେନବୋ। କିନ୍ତୁ ଆମର ପୂର୍ବପୁରୁଷମାନେ ଆଗରୁ ଜାଣିଥିଲେ ଯେ ସୂର୍ଯ୍ୟଙ୍କର ସାତଟି କିରଣ ହିଁ ଅଛି। ସେଥିପାଇଁ ସୂର୍ଯ୍ୟଙ୍କର ଘୋଡ଼ା ସାତଟି ରଖାଯାଇଛି। ସୂର୍ଯ୍ୟଙ୍କ ସାତଟି ଘୋଡ଼ା ଉପରେ ଚଢ଼ିକି ଆସନ୍ତି ଯୁଦ୍ଧ କରିବାକୁ। ତେଣୁକରି ପୂର୍ବପୁରୁଷମାନେ ଅଲଗା ୱେରେ, ଅଲଗା ତରିକାରେ ଆମକୁ ଶିଖଉଥିଲେ, ଆମକୁ ଜଣାଉଥିଲେ। ବର୍ତ୍ତମାନ ନାସା ଯାହାକୁ ଆବିଷ୍କାର କରୁଛି ତାହାକୁ ଆଗରୁ ପୂର୍ବପୁରୁଷମାନେ ବହୁତ ଆବିଷ୍କାର କରିସାରିଛନ୍ତି। ଆକାଶ ଗଙ୍ଗା ଆଗରୁ ଗୋଟେ ଅଛି ଆମ ବ୍ରହ୍ମାଣ୍ଡରେ, ଯୋଉଟା ଏବେ ମିଲ୍କ ୱେ ନାମରେ ଜଣାଯାଉଛି। ଏବେ ବୈଜ୍ଞାନିକମାନେ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ, ନୂଆ ଟେକ୍ନିକ୍ ସାହାଯ୍ୟରେ ଯୋଉଟାକୁ ଆବିଷ୍କାର କରୁଛନ୍ତି ତାହାକୁ ଆମ ପୂର୍ବପୁରୁଷମାନେ ଆଗରୁ ଜାଣିଥିଲେ। ଆମ ସୌରମଣ୍ଡଳରେ 9ଟା ଗ୍ରହ ଅଛି, ଏବେ କିନ୍ତୁ 8ଟା କରାଯାଇଛି। କିନ୍ତୁ ପୂର୍ବପୁରୁଷମାନେ ବହୁତ ଆଗରୁ ଜାଣିଥିଲେ। ସେଥିପାଇଁ ଆମ ସନାତନ ଧର୍ମରେ ନବଗ୍ରହକୁ ପୂଜା କରିବାର, ନବଗ୍ରହକୁ ଶାନ୍ତି କରିବାର ସିଷ୍ଟମ ରହିଛି। କିପରି ଭାବରେ ଆମ ପୂର୍ବପୁରୁଷମାନେ ଜ୍ଞାନ କୌଶଳ ମାଧ୍ୟମରେ ଜାଣୁଥିଲେ, ଆଧୁନିକ ଯନ୍ତ୍ର ମାଧ୍ୟମରେ ଯୋଉଟାକୁ ମଣିଷ ଆଜି ଜାଣୁଛି, କିନ୍ତୁ ଆଗରୁ ପୂର୍ବପୁରୁଷମାନେ ଖାଲି ଆଖିରେ କେମିତି ଜାଣିପାରୁଥିଲେ ଏସବୁ।